ଘର ବାଲେଶ୍ୱର। ମୁଁ ଗତ 11/4/2022 ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ମୋ ଅଜାଙ୍କୁ ଦେଖିବା ପାଇଁ ଆଣିଥିଲି। ସେ ସ୍ୱଳ୍ପ ମାନସିକ ରୋଗୀ, ଆଉ ତ ତାଙ୍କୁ ଲାଇନ୍ରେ ଠିଆ କରିଦେଇଛି। ମୁଁ ଟିକେଟ୍ କରିବା ପାଇଁ ଯାଇଥିଲି, ଟିକେଟ୍ କରିକି ଆସିଲା ବେଳକୁ 2 ମିନିଟ୍ ଭିତରେ ଅଜା ନାହାନ୍ତି। ମୁଁ 11 ତାରିଖ ଠାରୁ ଖୋଜି ଚାଲିଛି। ଅଜାଙ୍କର ଉଚ୍ଚତା 5.3 ଇଞ୍ଚ, ଆଉ ସେ ଦେଖିବା ପାଇଁ କଳା ଚନ୍ଦା ମୁଣ୍ଡ। ଯଦି କେହି ବ୍ୟକ୍ତି ତାଙ୍କୁ ଦେଖନ୍ତି, କିମ୍ବା କେହି ଯଦି ସମାଜସେବୀ ସଂଗଠନ କିମ୍ବା ବୃଦ୍ଧାଶ୍ରମବାଲା କିଏ ଯଦି ଉଠେଇ ନେଇଥାନ୍ତି, ପ୍ଲିଜ୍ ମୋ ନମ୍ବରକୁ ଜଣାଇବା ପାଇଁ ଅନୁରୋଧ। ମୋ ନମ୍ବର ହେଲା 9137685993। 9137685993 ଏଇଟା ହେଉଛି ମୋ ନମ୍ବର। ମୋ ଅଜାଙ୍କ ନାଁ ହେଉଛି ଭାଗବତ ବେହେରା, ଆଉ ଘର ବାଲେଶ୍ୱର, ଥାନା ହେଉଛି ସଦର, ଗାଁ ନାଁ ହେଉଛି ଖାନଗର। ଆଜ୍ଞା, ଖଣ୍ଡଗିରି ଥାନାରେ ଏଫ୍ଆଇଆର୍ କରିଛି। ବାକି ତାପରେ ଆମର ଆଖପାଖ ନିୟରେଷ୍ଟ 3-4 ଥାନାରେ ବି ମୁଁ ଏଫ୍ଆଇଆର୍ ଦେଇଛି। ଆମ ଜଟଣୀ ଥାନା, ଖୋର୍ଦ୍ଧା ଥାନା, ବରମୁଣ୍ଡା ଥାନା, ଏମିତି ଦେଇଛି ଏଫ୍ଆଇଆର୍। ତାଙ୍କଠାରୁ କିଛି ଆଶାନୁରୂପ ଉତ୍ତର ମିଳୁନି ପୋଲିସବାଲାଙ୍କ ଠାରୁ। ତ ଏବେ ମୋ ମନକୁ ଡାଉଟ୍ ଲାଗିଲାଣି, କିଛି ମାନେ ଅଙ୍ଗ ଚୋର କିଛି କେହି ତ ଉଠେଇ ନେଇଯାଇନାହାନ୍ତି। ତ ଆଜ୍ଞା ଆଜ୍ଞା, 11 ତାରିଖ ପାଖରୁ ମୁଁ ରହୁଛି ଭୁବନେଶ୍ୱର ହସ୍ପିଟାଲ ଭିତରେ ଶୋଉଛି। ସେଇଠି 5 ଟଙ୍କିଆ ଭାତ ଡାଲମା ଖାଉଛି, ଖାଇକି ଖୋଜି ଚାଲିଛି। ଘରେ ତ କିଛି ଯିବା ପାଇଁ ମୋତେ କିଛି କହୁନାହାନ୍ତି। ମୁଁ ନେଇକି ଆସିଥିଲି, ମାନେ କହୁଛନ୍ତି ନେଇକି ଯିବା ପାଇଁ ଘରକୁ। ଘରକୁ ବି ମୁଁ ଯାଇପାରୁନି, ଘରକୁ ଯିବା ପରିସ୍ଥିତିରେ ବି ମୁଁ ଏବେ ଆଉ ନାହିଁ। ଅଜାଙ୍କୁ ଖୋଜୁଛି, ଯେବେ ଅଜା ମିଳିବେ ତାଙ୍କୁ ନେଇକି ଯିବି। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣମାନେ ମୋତେ ଟିକେ ଦେଖେ ମାନେ ଗଣମାଧ୍ୟମରେ ଦେଖେଇଲେ, ସେଥିପାଇଁ ମୁଁ ଆପଣଙ୍କୁ ନା ଅଜାଙ୍କୁ ନ ନେଲା ପର୍ଯ୍ୟନ୍ତ ମୁଁ ଫେରିବିନି। ଆଜ୍ଞା ଆଜ୍ଞା, ହଁ, ଯେତେ ଯାହା ଅସୁବିଧା ହେଲେ ବି ମୁଁ ଅଜାଙ୍କୁ ନେଇକି ଘରକୁ ଯିବି, ଅଜାଙ୍କୁ ନ ପାରିଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।